ରାତିରେ ଆଉ କିଛି ଭାତ ଖାଇବା ଭଲ ଲାଗେ ନାହିଁ। ଶୀତ ଦିନେ ଭାତ ଭଲ ଲାଗେ, ରୁଟି ଭଲ ଲାଗେ, ରୁଟି କରିଦେବି ସେଥିପାଇଁ। ରୁଟି ନେଇ ପରଟା କରିବି, ପରଟା ଆଳୁ କଷା କରିଦେବି। ଲୁଣ ହଳଦୀ ଆଳୁ ସିଝା ବସେଇଦେଲି। ତ ମୁଁ ଯେକୌଣସି ସିଝା ବସିଲେ ଲୁଣ ହଳଦୀ ଗୁଣ୍ଡ ଦେଇକି ସିଝାଏ, ସିଝା ବସାଏ। କାହିଁକିନା ମୋତେ ସେମିତି ଖାଲି ସିଝା ବସାଇଲେ ଭଲ ଲାଗେ। ଏଇଟା ଅଟା ଚକୁଡ଼ିକି ରଖିଦେଲି ପରଟା ପାଇଁ। କାହିଁକିନା ପରଟା ହେଇ ଆମକୁ ଭଲ, ରୁଟି ଭଲ ଲାଗେନି, ସେଥିପାଇଁ ଆମେ ସବୁବେଳେ ପରଟା ହେଇ କରୁ। आलू पकईदे, आलू पकईदेली मसलारे भल भाव में कषिद, भल भाव में मसला सहित आलू गड़ेद।
घोड़े दवा 5 मिनट घोड़े दवा गैस को सिम रखे 5 मिनट घोड़े देती ଏବେ ଆଳୁ କଷା ରେଡ଼ି ହେଇଗଲା କେମିତି ଦେଖାଯାଉଛି ଗ୍ୟାସ୍ ବନ୍ଦ କରିଦେଲି ଆଳୁ କଷା ରେଡ଼ି ହେଇଗଲା ପରଟା କରିବି କେମିତି ହେଇଛି ମୋ ପଟା ମୁଁ ତ ଏମିତି ପଟା କରିଛି ଆପଣମାନେ କେମିତି ପଟା କରୁଛନ୍ତି କମେଣ୍ଟ କରି କୁହନ୍ତୁ
ପରଟା କଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ମୋର ପରଟା କରିବା ସରିଗଲା। ଏବେ ମୁଁ ଖାଇବାକୁ ବାଢ଼ିବି, କାରଣ ରାତି 10:30 ହେଲାଣି। ମୁଁ ଏବେ ଖାଇବାକୁ ବାଢ଼ୁଛି। ପରଟା ମୁଁ ବାଢ଼ି ଦେଇଛି, ପ୍ଲେଟ୍କୁ ପରଟା ବାହାର କରିଦେଇଛି। ଠିକ୍ ଅଛି, ମୁଁ ଏବେ ଖାଇବାକୁ ଯାଉଛି। ରହୁଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍।